ଏତେ କାମ। ତ ହେଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ନିତୁ। ତ ଆଜିର ସଣ୍ଡେଟା ପୁରା ବିଜି ବିଜି। କ'ଣ ପାଇଁକି? କାରଣ ଆପଣମାନେ ତ ଜାଣିଛନ୍ତି, ଶୀତ ଦିନ ମାନେ ଧାନ କଟାର ସମୟ। ତ ବହୁତ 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 କାମ ଆଜି ଅଛି। ତ ସବୁତିକ କାମ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲ ଦେଖିବା ଆଜିର ମର୍ଣ୍ଣିଂ ଟୁ ରୁଟିନ୍ କ'ଣ ରହିଛି। ଚାଲ, ଫାଷ୍ଟ ଦେଖି ନବା ବୋଉ କଣ କରୁଛି। ଆଉ ହୋ, ବୋଉ ତ ଉଠି ତାର ପୂଜା ପୂଜି କାମ ତ ସାରି ସାରିଲାଣି। ମୁଁ ତ ଏବେ ଉଠୁଛି ଗଦିଟା ନା। ତ ଦେଖ, ଚଢ଼େଇ ମାନେ ବି ଉଠିକିରି ତାଙ୍କ ଖାଦ୍ୟ ସଂଗ୍ରହରେ ଲାଗି ପଡ଼ିଲେଣି। ତ ମୁଁ ଯାଉଛି, ଫାଷ୍ଟ କଣ କରିବି, ଆମ ଗାଈ ପାଇଁକି କୁଟାଟା ତାକୁ ଖାଇବାକୁ ଦେଇଦେବି, ଦେନ୍ ମୋର ଚା ପ୍ରିପାରେସନ୍ କରିବି। ତ ଚାଲ, ଗାଈକୁ ନେଇକି ଫାଷ୍ଟ ତାର ଖାଇବାଟା ଦେଇ ଦେଇ ଆସିବା। ସେ ତାର ପାଣି ପିଇ ସାରିଛି, ଚୋକଡ଼ ପାଣି। ଏବେ କ'ଣ ହବ? କୁଟା ପକା ହବ ତା ପାଖରେ। ଠିକ୍ ଅଛି, ତ ଫାଷ୍ଟ ଆମେ କୁଟାଟା ତାକୁ ଦେଇଦେବା, ସେ ତାର ଖାଇବ, ତ ଆମେ ଆମ କାମ କରିବା। ସେ ପୁରା ଖାଇବା ପାଇଁ ପୁରା ବ୍ୟସ୍ତ ହୋଇପଡ଼ିଲାଣି। ଦେଖ କେମିତି ଖାଉଛି। ତ ତାକୁ କୁଟାଟା ଦେଇଦେଲେ। ପୁରା ସକାଳର ନେଚରଟା ପୁରା ପୁରି କ୍ରେଜି କ୍ରେଜି ଅଛି, ପୁରା ବ୍ୟୁଟିଫୁଲ୍ ହେଇଛି, ସୁନ୍ଦର ଦୃଶ୍ୟ। ଆକାଶ, ଗଛ ବୁଛ ସବୁ ସୁନ୍ଦର ହେଇଛି ନା। ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ୁଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଯାଉଛି ଏବେ ଚା କରିବା ପାଇଁକି। ତ ଚା ପାଇଁକି କ୍ଷୀର ତ ରେଡ଼ି। ତ କେଉଁ ଚା କରିବି? ଅଦା ପକା ଚା କରିବି। ଠିକ୍ ଅଛି, ତ ଫାଷ୍ଟ କ'ଣ କରିବା? ଅଦା ଖଣ୍ଡେ ନେଇ ଆସିବା। ତ ଅଦାକୁ ଭଲସେ ଧୋଇକିରି ଛେଚି ଦେବାର ଅଛି। ଓକେ, ତ ଅଦା ପକା ଚାଟା କରିବା। ସକାଳୁ ସକାଳୁ ଶୀତ ଦିନରେ ଚା ଟିକେ ପିଇଦେଲେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବ ମୁଡ଼ଟା ନା। ତ ଅଦାଟା ତ ଛେଚା ସରିଗଲା, ଏବେ ଚାରେ ପକେଇଦେବି। ଦେନ୍ କ'ଣ କରିବି? ତାକୁ ଟିକେ ଭଲକି ମିକ୍ସ କରିଦେବି। ତାପରେ ଆଡ଼୍ କରିବା ଚିନି। ଓକେ, ଆପଣ ଯେତିକି ମିଠା ଖାଆନ୍ତି, ସେଇ ହିସାବରେ ଚିନି ପକେଇଦେବେ। ତ ଚିନି ମୁଁ ପକେଇ ସାରିଲି। ଚିନି ପକେଇକି ପୁଣି ଭଲସେ ତାକୁ ଟିକେ ମିକ୍ସ କରିଦେବି। ତ ଭଲସେ ସେ ମିକ୍ସ ହେଇଗଲା ପରେ ଏବେ ଆଡ଼୍ କରିବା ଚା ପତି। ଦେନ୍ ଚା ପତି କ୍ଷୀରର କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବାର ଅଛି। ଚା ପତିଟା ଆଡ଼୍ ହେଇଗଲା। ଦେନ୍ ତାକୁ ଟିକେ ପୁଣି ଭଲସେ ମିକ୍ସ କରିଦେଲା ପରେ, ସକାଳୁ ସକାଳୁ ପୁରା ଦେହଟା ଅଳସୁଆ ଅଳସୁଆ ଲାଗୁଛି। ଓହୋ, ତାପରେ ଏବେ ଆଡ଼୍ କରିବା ଲୁଣ। ତ ଫାଷ୍ଟ ଲୁଣଟା ପକେଇକି ଭଲସେ ଗୋଳେଇ ଦେଲା ପରେ ହେଇଗଲା ଆମର ଚା ପ୍ରସ୍ତୁତ। ଆରେ ବାବା, ଏଇ ଝିଅ ତ ଆସିକି ସକାଳୁ ବୁଲିବା ପାଇଁ ପଳେଇ ଆସିଲାଣି, ତାର କ'ଣ ଚିନ୍ତା ଅଛି? ତ ଏବେ ଚାଟା ରେଡ଼ି ପିଇବା ପାଇଁକି। ତ ଚା ସହିତ ବିସ୍କେଟ୍। ଠିକ୍ ଅଛି, ତାପରେ ଝିଅକୁ ବୋଉ ଗୋଟେ ବିସ୍କୁଟ୍ ଦେଇଦେଲା, ସେ ତାର ଚାଲିଲା ବିସ୍କୁଟ୍ ଖାଇବା ପାଇଁ। ତ ମୁଁ ଏବେ ଖାଇବି ଚା ସହିତ ବିସ୍କୁଟ୍। ଖାଇସାରିଲା ପରେ ଶୀତ ଦିନର ଶୀତ ପୁରା ଗାଏବ ହେଇଯିବ ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ ମର୍ଣ୍ଣିଂଟା। କେତେ ବଢ଼ିଆ! ବର୍ତ୍ତମାନ ଚା ପିଇବା କାମ ସରିଲା, ବୋଉ ତାର ଗଲା କାମ କରିବାକୁ। ମୋତେ ତ ପୁରା ଅଳସୁଆ ଅଳସୁଆ ଲାଗୁଛି। ତ ମୋତେ ବି ବହୁତ କାମ କରିବାର ଅଛି, ରୋଷେଇ ବି କରିବାର ଅଛି। ଛୁଟି ନାହିଁ ମୋର ଆଜି, ପୁରା ବିଜି। ତ ମୁଁ ଚାଲିଲି ମୋର କର୍ମକ୍ଷେତ୍ରକୁ, ମାନେ ଯେଉଁଠି ମୋର ୱାର୍କିଂ ପ୍ଲେସ୍। ଦେଖ ଚୁଲି ମୁଣ୍ଡ। ଓହୋ, ଭାରି ଟାୟାର୍ଡ଼। କେତେ କାମ ମୋତେ କରିବାର ଅଛି। ପୁଣି ଭଜା ଭାଜିକି ଲୋକଙ୍କ ପାଇଁ ଖାଇବା ବି ନେବାର ଅଛି। ତ ଦେଖ, କାହାର ରବିବାର ଛୁଟି ଥିବ, କିନ୍ତୁ ମୋର ଛୁଟି ନାହିଁ। ବୋଉ ତାର ଆଣିକି ଦେଇଦେଲା ଜାଳ ରୋଷେଇ କରିବା ପାଇଁକି। ତ ମୁଁ ବର୍ତ୍ତମାନ ଚୁଲି ଲଗେଇବି। ପୁରା ବେକାର ଲାଗୁଛି, ସତ କଥା। ସକାଳୁ ଏତେ କାମ ତ ମୁଁ କରିପାରିବିନି। ତ ଚାଲ, ଏବେ ଚୁଲି ଲଗେଇବାର ଅଛି। ତ ଚୁଲିରେ ଲଗା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ କ'ଣ ହବ? ଫାଷ୍ଟ ଭଜାଟା କରିଦେବା। ଓହୋ, ମୁଁ ଏତେ କାମ କରିପାରିବିନି। ତ ସରିଲା ଚୁଲି ଲଗା। ଦେନ୍ ଏବେ କରିବା ଭଜା। ଦେଖ କ'ଣ ଭଜା ହବ? ବିନ୍ସ ଆଳୁ ଭଜା ହବ। ଓହୋ, ତ ମାଛ ଦେଖିବ କି ନାହିଁ? ଆଜି ରବିବାର ଅଛି, ତ ମାଛ ଏ ଦୁଇଟା ମାଛ କାଲିଠୁ ଅଲରେଡ଼ି ଥିଲା। ତ ଭାଇ ଏବେ ଆଣିକି ଦେଇଦେଇଛି ଚିଙ୍ଗୁଡ଼ି। ମାଛ ଆଉ ଚିଙ୍ଗୁଡ଼ି ପୁଣି ତରକାରୀ ହେବ। ପଛରେ ସେ ରେଡ଼ି ହେବ, ତାକୁ ମୁଁ କରିବାର ନାହିଁ, ତାକୁ ବୋଉ ରୋଷେଇ କରିବ। ଠିକ୍ ଅଛି, ତ ବଡ଼ ବଡ଼ ଚିଙ୍ଗୁଡ଼ି ନାହିଁ, ଚିଙ୍ଗୁଡ଼ି ବି ପ୍ରିପେୟାର ହେବ। ତ ମୋର ଏବେ ଭଜା ବସି ସାରିଲାଣି ଅଲରେଡ଼ି। ଶୋଇ ପଡ଼ିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ଶୋଇ ତ ପାରିବିନି। କାହାର 5 ଘଣ୍ଟା 8 ଘଣ୍ଟା କାମ ହେଇଥିବ, ମୋର କାମର ଠିକ୍ ଠିକଣା ନାହିଁ, କିନ୍ତୁ ବସି ବସି କାମ ହେଲେ ବହୁତ କଷ୍ଟ ଲାଗୁଛି। ତ ଏବେ ଚୁଙ୍ଗୁଡ଼ି ଶୁଖୁଆ ପ୍ରିପାରେସନ୍ ହେବ। ଚୁଙ୍ଗୁଡ଼ି ଶୁଖୁଆ ବି ଯିବ ତାଙ୍କ ପାଇଁ ଖାଇବା ପାଇଁ। ଛୋଟୁକୁ କ'ଣ କରୁଛି ଦେଖିବା ଚାଲ। ଆରେ ହେ, ଇଏ ତ ପୁରା ଅଳସୁଆ, ଇଏ ତ ସବୁବେଳେ ଖାଲି ଶୋଇଲା। ଭାଇ ତାର କାମକୁ ଯିବା ପାଇଁ ରେଡ଼ି ହେଇଗଲାଣି। ତ ଭାଇ ଚାଲିଲା ତା ଡ୍ୟୁଟିରେ। ତାର କ'ଣ ଅଛି, ଗାଡ଼ି ଧରିଲା, ଭଡ଼କିନି ଚାଲିଲା। ତ ସେ ତାର ଗଲା। ବୋଉ କ'ଣ କରୁଛି? ବୋଉ ଏଠି ମାଛ ବାଛିବା ପାଇଁ କି ଆସିକି ବସି ପଡ଼ିଲାଣି। ମାଛ ଦେଖ, ଆମର ଆଜି ଏଇ ମାଛ ଆସିଛି। ଏ ମାଛର ନାଁ କ'ଣ ମୋତେ ଜଣା ନାହିଁ। ତ ବୋଉ ତାର ମାଛ ବାଛିବା କାମରେ ରେଡ଼ି। ତ ସାଙ୍ଗମାନେ, ଏଇ ଥିଲା ଆଜିର ରୁଟିନ୍ ଡେଲି ଲାଇଫ୍। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହିଭଳି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁକି ମୋ ସହିତ ଯୋଡ଼ି ହେଇ ରହିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.